ଆଳୁ ବେପାରୀ ଟୁଲୁ କାଉ। ସକାଳୁ ସକାଳୁ ଟୁଲୁ କାଉ ନିଜ ଜମିକୁ ବାହାରେ ଚାଷ କରିବା ପାଇଁ। ଏ ବର୍ଷ ସେ ଆଳୁ ଚାଷ କରିବ ବୋଲି ଭାବୁଛି। ଟୁଲୁ କାଉ ଗଲା ବେଳକୁ ତାକୁ ତା ସ୍ତ୍ରୀ ଟୁନି କୁହେ, ହଁ, ଏ ବର୍ଷ ଆଳୁ ଚାଷରେ ଭଲ ଲାଭ ମିଳିବ। ମାର୍କେଟରେ ଆଳୁର ଦାମ ବହୁତ ଅଛି। ଟୁଲୁ କାଉ ଜମିକୁ ଯାଇ ଆଳୁ ଚାଷ ଆରମ୍ଭ କରେ। ଟୁଲୁ କାଉକୁ ଚାଷ କରୁଥିବା ଦେଖି ବଗ ପଚାରେ, ଆରେ ଭାଇ, ତୁ କଣ କଣ କରୁଛୁ? ଟୁଲୁ କାଉ କୁହେ, ମୁଁ ଆଳୁ ଚାଷ କରିବା ପାଇଁ ଆସିଛି। ଆଉ ତୁ କଣ କରୁଛୁ? ମୁଁ ଏ ବର୍ଷ ଲଙ୍କା ଚାଷ କରିବି। ଏମିତି ଟୁଲୁ କାଉ ସବୁଦିନ ନିଜ କାମ କରେ। ଧୀରେ ଧୀରେ କ୍ଷେତରେ ଆଳୁ ଗଛ ବାହାରେ। ଏହା ଦେଖି ଟୁଲୁ କାଉ ବହୁତ ଖୁସି ହୁଏ ଓ ନିଜ ଘରକୁ ଯାଏ। ଧୀରେ ଧୀରେ ଆଳୁ ଚାଷରୁ ଆଳୁ ବାହାରିଲା। ସେ ମାର୍କେଟରେ ବିକ୍ରି କରିବା ପାଇଁ ନେଲା। ଆଳୁ ଚାଷ ଭଲ ହେଇଥିବାରୁ ଲୋକେ ତାର ଆଳୁ ବହୁତ ଜଲ୍ଦି କିଣି ନେଲେ। ଦିନେ ଟୁଲୁ କାଉ ଭାବେ, ଯଦି ଏମିତି ବିକ୍ରି ହେଉଥିବ ତ ମୋତେ ବହୁତ ଲାଭ ମିଳିବ ଓ ତାକୁ ଲୋଭ ହେଲା। ସେ ଗୋଟେ ଦିନ ମେଡ଼ିସିନ ଦୋକାନରୁ କେମିକାଲ ଆଣିଲା ଓ ତାର କ୍ଷେତ ସାରା ଦେଇଦେଲା, ଯାହାଦ୍ୱାରା ତାର ଆଳୁ ସବୁ ବଡ଼ ବଡ଼ ହେଇଗଲା। ଏହି ଆଳୁ ସବୁ ଟୁଲୁ କାଉ ମାର୍କେଟରେ ବେଶୀ ଦାମରେ ବିକ୍ରି କରେ। ଦିନେ ତାର ସ୍ତ୍ରୀ ତାକୁ କହି, ଏହା କେମିକାଲ ମିଶି ଥିବା ପରିବା ଲୋକମାନଙ୍କର କ୍ଷତି କରିବ। ତମେ ଏହା କର ନାହିଁ। କିନ୍ତୁ ଟୁଲୁ କାଉ କିଛି ଶୁଣେ ନାହିଁ। ଗୋଟେ ଦିନ କାଲା ପେଚା ଆସିକି କହିଲା, ଟୁଲୁ କାଉ, ତୋର ଆଳୁ ଖାଇକି ଆମ ଘରେ ସମସ୍ତଙ୍କର ଦେହ ଖରାପ ହେଲାଣି। ଏଇ କଥାକୁ ଟୁଲୁ କାଉ ଶୁଣେ ନାହିଁ। କିଛି ସମୟ ପରେ ଛେଳି ବି ଆସିକି ସେଇ କଥା କହିଲା। ଏବେ ଟୁଲୁ କାଉ ପଳେଇବା ପାଇଁ ରେଡି ହେଲା କି ସମସ୍ତେ ତାକୁ ପିଟିବା ଆରମ୍ଭ କରନ୍ତି। ଅତି ଲୋଭ ଖରାପ।